ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ଏହାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍, ସେୟାର କରି ଲୋକଙ୍କ ପାଖରେ ପହଞ୍ଚେଇବେ। କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ମୋହନ ସରକାରଙ୍କର ଛାଟ ବାଜିବା ପରେ 26 ଜଣ ଆଇପିଏସ୍ ଅଫିସରଙ୍କୁ ବଦଳା ଯାଇଥିଲା ଓଡ଼ିଶାରେ ଏବଂ ତା ଭିତରେ ବେଶ ସବୁଠୁ ଉଲ୍ଲେଖନୀୟ ଜିନିଷ ଥିଲା ରାଜଧାନୀର ଡିସିପି ଭୁବନେଶ୍ୱରର ଏବଂ କଟକର ଡିସିପି, ତାଙ୍କୁ ବଦଳା ଯାଇ ଭୁବନେଶ୍ୱର ଅଣାଯାଇଛି, ଶ୍ରୀଯୁକ୍ତ ମିନାଜୀ। ଏବଂ ସିଏ ବର୍ତ୍ତମାନ ସୁଦ୍ଧା ଜଏନ୍ କରୁ କରୁ ଆପଣଙ୍କର ଦେଖନ୍ତୁ, ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଖୁଲମ ଖୋଲା ଅପରାଧୀମାନେ ବୁଲିଲେଣି। ଠକେଇ, ଚୋରି ଏବଂ ରାହାଜାନୀ ଆଉ ଧର୍ଷଣ, ନାରୀ ନିର୍ଯାତନା, ଏଥିରେ ରାଜଧାନୀରେ ବର୍ତ୍ତମାନ ଅପରାଧ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପୋଲିସ କି ବେଖାତିର କରି ପୋଲିସ କି ଆହ୍ୱାନ ଦେଉଛନ୍ତି ଅପରାଧୀମାନେ। ତାହା ନ ହେଇଥିଲେ ଲୋକ ଆସୁଛନ୍ତି, ଅପରାଧୀମାନେ ପେଟ୍ରୋଲ ଢାଳିକିରି ଗାଡ଼ିରେ ନିଆଁ ଲଗାଇ ଦେଉଛନ୍ତି ଏବଂ ପୋଲିସ ସେମାନଙ୍କୁ ଧରିପାରୁନାହିଁ। ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଆସୁଛି। ୟା ଭିତରେ ରାଜନୈତିକ ସମୀକ୍ଷକମାନେ କହନ୍ତୁ, ସମାଜସେବୀମାନେ କହନ୍ତୁ, ସିଭିଲ ସୋସାଇଟିର ଲୋକମାନେ କହନ୍ତୁ, ସମସ୍ତେ ଅସନ୍ତୋଷ ପ୍ରକାଶ କରିବା ସହ ପୋଲିସ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କଲେଣି। ଏହାର କାରଣ ହେଉଛି ଥାନା ଫାଣ୍ଡିରେ ବହୁତ ଦିନ ଧରି ଯେଉଁ ଅଫିସରମାନଙ୍କୁ ରଖାଯାଉଛି, ଅପରାଧୀମାନଙ୍କର ସମ୍ପର୍କ ତାଙ୍କ ସହିତ ରହୁଛି ଏବଂ ପୋଲିସର ଟେବୁଲ ତଳେ ଦେଣ ନେଣ ଯେଉଁ ହେଉଛି, ଭିତିରିଆ ଯେଉଁ କାରବାର ଚାଲିଛି ଏବଂ ସେମାନେ ଅନାୟାସରେ ଏହି ଅପରାଧ ସଂଗଠିତ କରୁଛନ୍ତି। ତାହାର ସୌଭାଗ୍ୟନଗରରେ ଏଇ ଯେଉଁ ପୋଡ଼ିଯାଇଛି, ଆପଣ ତାକୁ ଦେଖନ୍ତୁ ଏବଂ ବିଭିନ୍ନ ଜାଗାରେ ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି। ରାଜଧାନୀରେ ହତ୍ୟାକାଣ୍ଡ କହନ୍ତୁ ଏବଂ 420 କେସ୍ ଆପଣ ଯଦି ଦେଖିବେ, 27ଟା ଥାନା ଏ କମିଶନରେଟ୍ ପୋଲିସ ଅଣ୍ଡରରେ, ତା ଭିତରେ 10ଟା ଥାନା ହେଉଛି ଅତି ସେନ୍ସିଟିଭ୍। ଯେଉଁ ଭରତପୁର ଥାନା ପାଇଁ ଏଠି ପୋଲିସ ବଦନାମ ହେଇଥିଲା, ଯେଉଁ ଭରତପୁର ଥାନାରେ ସେ ତତ୍କାଳୀନ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ଯେଉଁ ନୂଆ ଆଇଆଇସି ଆସିଛନ୍ତି, ତାଙ୍କର ମଧ୍ୟ କାରନାମା ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଇଛି। ତାଙ୍କୁ ନେଇ ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ପୋଲିସର ବଡ଼ ମୁଖିଆମାନେ ତଦନ୍ତ ଆରମ୍ଭ କଲେଣି। ବର୍ତ୍ତମାନ ତାଙ୍କର ଲୋକମାନଙ୍କୁ କେମିତି ହାରାସ କରୁଛନ୍ତି, କେମିତି ଲୋକମାନେ ହତାଶ ହେଉଛନ୍ତି, ନ୍ୟାୟ ପାଉନାହାନ୍ତି, ଏହି ଅଫିସରମାନଙ୍କ ଉପରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାନଯାଏ, ତାହେଲେ ଶ୍ରୀଯୁକ୍ତ ମୀନାଙ୍କ ଉପରେ ମଧ୍ୟ ଲୋକ ପ୍ରଶ୍ନ ଆରମ୍ଭ କରିବେ। ଯେଉଁଥିପାଇଁ 5 ମାସ ମଧ୍ୟରେ ପିନାକ ମିଶ୍ରଙ୍କୁ ବଦଳ ହେବାକୁ ପଡ଼ିଥିଲା। ତାଙ୍କର ନିଜର କିଛି କର୍ତ୍ତୃତ୍ୱ ନଥିଲେ ମଧ୍ୟ ଯେଉଁମାନଙ୍କୁ ନିର୍ଭର କରି, ଯେଉଁମାନଙ୍କୁ ବିଶ୍ୱାସକୁ ନେଇ, ଯେଉଁ ଥାନା ଫାଣ୍ଡି ଅଫିସରମାନଙ୍କ ସହିତ ତାଙ୍କର ତାଙ୍କ ଅଣ୍ଡରରେ ରହୁଥିଲେ, ସେଇମାନଙ୍କ ପାଇଁ ସେ ବଦନାମ ହେଇଥିଲେ। ସବୁଠୁ ଖୁସିର ବିଷୟ ହେଉଛି ରାଜଧାନୀକି କମିଶନରେଟ୍ ପୋଲିସକି ଏକ ଦକ୍ଷ ପ୍ରଶାସକ ମିଳିଛନ୍ତି, ଯିଏ ହେଉଛନ୍ତି ଶ୍ରୀଯୁକ୍ତ ଦେବଦତ୍ତ ସିଂ। ତାଙ୍କର ଦୃଢ଼ ନିର୍ଦ୍ଦେଶନାରେ ସବୁ କାର୍ଯ୍ୟ ହେଉଥିବା ବେଳେ ତାଙ୍କ ପାଖରେ ଜିରୋ ଟଲରାନ୍ସ ମିଳିଛି। ଯେଉଁ ପୋଲିସ ଅଫିସର ତାଙ୍କ କଥାରେ ଚାଲୁନି, ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯେଉଁ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି, ସେ ଅଭିଯୋଗ ଉପରେ ତୁରନ୍ତ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ତା ଭିତରେ ମଧ୍ୟ କିଛି ବ୍ୟତିକ୍ରମ ଦେଖାଯାଉଛି, ଯେଉଁଥିପାଇଁ ହୋମ୍ ଡିପାର୍ଟମେଣ୍ଟରୁ ମଧ୍ୟ ବିଭିନ୍ନ ସମୟରେ ପୋଲିସ ବିଭାଗକୁ ତାଗିଦ କରି ଚିଠି ଆସୁଛି। ଆପଣମାନେ ଏହାକୁ ଜାଣିପାରିବେ, ଯେଉଁ ଅନୁଭବ କରୁଥିବେ, ନିଜ ନିଜ ଯେଉଁ ଥାନା ଏରିଆରେ ଯେଉଁ ବନ୍ଧୁମାନେ ରହୁଛନ୍ତି ପରିବାର ସହିତ, ସେମାନେ ନିଜକୁ ଆଉ ସୁରକ୍ଷିତ ମନେ କରୁନାହାନ୍ତି। ସେମାନେ କହୁଛନ୍ତି ଯେ ଆମେ ବର୍ତ୍ତମାନ ସୁରକ୍ଷିତ ନୁହଁ, ଆମର ଜୀବନ ବର୍ତ୍ତମାନ ସୁରକ୍ଷିତ ନୁହଁ, ଆମର ଧନ ଜୀବନ ସୁରକ୍ଷିତ ନୁହଁ, ପୋଲିସ କ'ଣ ପାଇଁ ଅଛି? ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଆ ଦେହରେ ହସ୍ତକ୍ଷେପ କରିବାର ଅଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଯେଉଁ ଚିଠି ସବୁ ଆସୁଛି, ତୁରନ୍ତ ଇନକ୍ୱାରି କରି ତା'ର ସମାଧାନ କରିବା ଲାଗି, ତାକୁ ମଧ୍ୟ ଦୀର୍ଘ ଦିନ ଧରି ପକାଇ ଦିଆଯାଉଛି। ତାକୁ ମଧ୍ୟ ନାଲି ଡୋରି ଭିତରେ, ନାଲି ଫିତା ମଧ୍ୟରେ ପକାଇ ଦିଆଯାଉଛି। ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବିଭିନ୍ନ ସଂଗଠନ ସ୍ୱର ଉତ୍ତୋଳନ କଲେନି। ଏଇଭଳି ଯଦି ରହିବ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପ୍ରତି ସୋମବାର ହେଉଛି, ଲୋକମାନେ ବହୁ ଆଶା ଭରସା ନେଇ ଯାଉଛନ୍ତି, କିନ୍ତୁ ଫଳ ଦେଖିଲା ବେଳକୁ ଶୂନ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ସିନା ଦେଉଛନ୍ତି, କିନ୍ତୁ ତାଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆଉ ଥରେ ହସ୍ତକ୍ଷେପ କରିବାକୁ ଆବଶ୍ୟକ ପଡ଼ୁଛି, ଯାହାର ପରିଣାମ ସ୍ୱରୂପ 48 ଜଣ ଅଫିସରଙ୍କର ଦରମା ବନ୍ଦ କରାଯାଇଛି, କଟକ ଜିଲ୍ଲାର ଏଡିଏମ୍ କରିଛନ୍ତି କାଲି। ଏବଂ ଏହା ଏକ ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ, ଭଲ ପଦକ୍ଷେପ। ଓଡ଼ିଶା ପୋଲିସକୁ ଭୁବନେଶ୍ୱର ପୋଲିସ ବେଶୀ ବଦନାମ କରୁଛି। ଭୁବନେଶ୍ୱର କତିପୟ ଥାନା ଯେଉଁ ଅଫିସରମାନଙ୍କର କଳାକାରନାମା ପାଇଁ ଆଜି ହାଟରେ ପଡ଼ି ବାଟରେ ଗଡ଼ୁଛି। ତେଣୁ ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ପୋଲିସର ମହାନିର୍ଦ୍ଦେଶକ, ପୋଲିସର କମିଶନରେଟ ପୋଲିସର କମିଶନର, ହୋମ୍ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଭିନ୍ନ ସଂଗଠନ ଅଭିଯୋଗ କରିବାକୁ ପାଗ ଭିଡ଼ିଲେଣି। ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ଏହାକୁ ବହୁମାତ୍ରାରେ ସବସ୍କ୍ରାଇବ୍, ସେୟାର କରି ଲୋକଙ୍କ ପାଖରେ ପହଞ୍ଚାଇବେ। କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ।